ଆସ ଶିଖିବା ଓଡ଼ିଆରୁ ଇଂଲିଶ। ଓଡ଼ିଆ ଭାଷାରେ ଇଂରାଜୀ ମାଧ୍ୟମରେ କେମିତି କହିବାର ସରଳ ଉପାୟ ଭାବରେ ଆମେ ଆଜି ଓଡ଼ିଆ ଅ ଆ ଇ ଇ ଏସବୁ ମଧ୍ୟ ଯେଉଁ ଆମର ପର୍ଯ୍ୟନ୍ତ ରହିଛି ଏସବୁ ଶିଖିବା ଏବଂ ହସେଇକାର ଦୀର୍ଘଇକାର ମଧ୍ୟ କେମିତି ଇଂଲିଶରେ ଲେଖିବା ଶିଖିବା ଏ ବିଷୟରେ ଆଜି ଜାଣିବା ପାଇଁ ମୁଁ ମୋର ୟୁଟ୍ୟୁବ୍ ପେଜ୍ରେ ଲୋଡ଼୍ କରିଛି। ଦେଖନ୍ତୁ ଯେ ସୁନ୍ଦର ଭାବରେ ଅ ଏ ଆ ଏ ଇ ଏସବୁ ମାଧ୍ୟମ ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଭାବରେ ମୁଁ ଲୋଡ଼୍ କରୁଛି। ସବୁ ପିଲାମାନେ ସହଜରେ ଓଡ଼ିଆ ଭାଷାର ପରି ଇଂରାଜୀ ଭାଷାରେ ମଧ୍ୟ ସ୍ୱର୍ଣ୍ଣବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ରହିଛି। ଏସବୁକୁ କେମିତି ଆପଣ ଚିହ୍ନଟ କରିବେ ସେସବୁ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସର୍ଚ୍ଚ କଲେ ଆପଣ ସୁନ୍ଦର ଭାବରେ ପାଇପାରିବେ।